ଆମର ଗୋଟେ କଥା ମନେ ପଡ଼ୁଛି, ମାନେ ସେ ସମୟରେ ମୁଁ ଗାଁରେ ଥିଲି, ଗାଁରେ ଯେତେବେଳେ ପିଲାବେଳେ ଥିଲି, ମାନେ ରଜ ଦିନ ମାମା ଯୋଉ ଆଜି ରଜ ଖେଳିବେ, ମାନେ ଏଇଟା ଲୋକ କଥା ଅଛି କ'ଣ ମୁଁ ଜାଣିନି, ମୋତେ ଶୁଣିଲେ ବହୁତ ହସ ଲାଗେ ମୋତେ, ମାନେ ଯଦି ତମେ ରଜ ନ ଖେଳିବ ତାହେଲେ ତମେ ଆର ଜମାରେ ବେଙ୍ଗ ହବ ବୋଲି କହନ୍ତି, ମାନେ କହୁଥିଲେ ସମୟରେ, ମାନେ ହଁ ମାନେ ଆର କ'ଣ ରିଜନ ଅଛି ମ୍ୟାଡମ, କ'ଣ ଜାଣିଛନ୍ତି ଆପଣ କ'ଣ ପାଇଁ କୁହନ୍ତି ଏମିତି? ହଁ ମାନେ ଏଇଥିପାଇଁ କି ଗୋଟେ ସେ ସମୟରେ ମାନେ ଗୋଟେ କଥାଟେ ଏଇଟା ରହିଯାଇଛି, ଗୋଟେ ଲୋକ କଥା ଲୋକ କଥା ରହିଛି, କାହିଁକି ନା ଯେତେବେଳେ ଏ ବେଙ୍ଗ ସାଙ୍ଗରେ କାହିଁକି ତାକୁ ମାନେ ସମାନ କରାଯାଇଛି, ଏଇ ଯୋଉ ମାନେ ରଜର ପ୍ରତିହାରଟା ବେଙ୍ଗ ସାଙ୍ଗରେ କାହିଁକି, କାହିଁକି ନା ମୋର ଗୋଟେ କଥା ମନେ ଅଛି, ଆସାମ ଯିବ, ଆସାମ ସାଇଡରେ ତାଙ୍କର ଯେତେବେଳେ ବର୍ଷା ହୁଏନି ଯୋଉ ସମୟରେ, ସେତେବେଳେ ବେଙ୍ଗ ମାନଙ୍କୁ ନିଜ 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 ମାନେ ମେଲ୍ ମେଲ୍ ବେଙ୍ଗ ଫିମେଲ୍ ବେଙ୍ଗକୁ ରଖିକି ତାଙ୍କୁ ବାହା କରାଯାଏ, ସେଇଟା ଗୋଟେ ତାଙ୍କର ପରମ୍ପରା ଲୋକ କଥା ଉପରେ ଅଛି ଯେ ବାହାଘର କଲା ପରେ କୁଆଡେ ମେଘ ବର୍ଷା ହୁଅନ୍ତି, ଏବେ ମଧ୍ୟ ଆମ ଗାଁରେ ମଧ୍ୟ ହୁଏ, ମୁଁ ଦେଖେ ବେଳେ ବେଳେ, ହଁ ହୁଏ ଏମିତି ହେଲା, ତ ଏହାର ସତରେ କଥା ଗୋଟେ ଅଛି, ଯିଏ ଯଦି ରଜ ନ ଖେଳିବ ତମେ ଆର ଜନ୍ମକୁ ସେଇ ବେଙ୍ଗ ହେଇକି ତମର ଯୋଉ ମାନେ ଆଶୀର୍ବାଦଟା ସେଟା ବର୍ଷା ରୂପରେ ଆସିବ, ସେଇଥିପାଇଁ କହନ୍ତି ଯେ ନାଇଁ ରଜ ଖେଳିବା ବହୁତ ଜରୁରୀ, ମାନେ ଦୋଳି ଖେଳିବା ଆଉ ରଜ ମାନିବା ବହୁତ ଜରୁରୀ, ହଁ କାହିଁକି ନା ଯଦି ଯିଏ ରଜ ନ ମାନିବ ସିଏ ଆର ଜନ୍ମରେ ବେଙ୍ଗ ହବ, ସେ ବେଙ୍ଗ କଥାଟା ବର୍ତ୍ତମାନ ବି ଆସାମରେ ଏବେ ବି ମାନେ ସେ ତାଙ୍କ ସବୁ ମାନେ ପରମ୍ପରାରେ ଅଛି, ଏଇ ଖାସ କରିକି ଏଇ ଜ୍ୟେଷ୍ଠ ମାସ ଆରମ୍ଭରେ ଆମର ଯେମିତି ରଜ ପାଇଁ ରଜ ପରେ କଲ୍ଟିଭେସନ ଷ୍ଟାର୍ଟ ହଉଛି, ତାଙ୍କର ମଧ୍ୟ ସେଇ ଜ୍ୟେଷ୍ଠ ମାସରେ କଲ୍ଟିଭେସନ ଷ୍ଟାର୍ଟ ହୁଏ, ତ ସେଇ ସମୟରେ ସେମାନେ କଣ କରନ୍ତି ନା ବେଙ୍ଗ ଆଉ ବେଙ୍ଗୁଲିକୁ ବାହାଘର କରାନ୍ତି, ବାହାଘର କରିବା ଫଳରେ ସେଇଦିନ କଣ ଠାକୁରଙ୍କର ଗୋଟେ ମହିମା, ସେ ଅଟୋମେଟିକଲି ବର୍ଷା ହୁଏ, ତ ବୋଧେ ସେ ସବୁ କିଛି ଆମର ମାନେ ଷ୍ଟେଟ୍ ସାଙ୍ଗରେ ମଧ୍ୟ କିଛି ଆକ୍ୱାଣ୍ଟେଡ୍ ଅଛି ସେଇ ସବୁ କଥାର ମୁଁ ଭାବୁଛି, କାହିଁକି ନା ମୁଁ ମାନେ ଏମିତି ବି କଥା ଅଛି ଦେଖ, ମାନେ ଆମେ ଯଦି ମୋରାଲ ଚିନ୍ତା କରିବା, ବେଙ୍ଗ ରଡ଼ିଲେ ବର୍ଷା ହୁଏ, ଏଠି ଆମର ଓଡ଼ିଶାରେ ଏମିତି କହନ୍ତି, ମେ ବି ଅଲଗା ଦେଶ ମାନଙ୍କ ସରି ଅଲଗା ଷ୍ଟେଟ୍ ମାନଙ୍କର ଅଲଗା ଅଲଗା କଥା ହେଇଥିବ ମୁଁ ଜାଣିନି, କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସରେ ବେଙ୍ଗ ରଡ଼ିଲେ ବର୍ଷା ହୁଏ, ତ ହୁଏ ସେଇଟା ସତ କଥା, କେବେ କେବେ ତମେ ବି ନୋଟିସ କରିଥିବ, ତ ବେଙ୍ଗ ସାଙ୍ଗରେ କାହିଁକି ବର୍ଷାର ମାନେ ଟେଲିପାଥି ଅଛି, ବୋଧେ କିଛି କନେକ୍ସନ ଭଗବାନ ମାନେ ଗୋଟେ ମେସେଜ ତା ଥ୍ରୁରେ ଯେ ବେଙ୍ଗ ରଡ଼ିଲା ମାନେ ବର୍ଷାଟା ହବ ଏବେ, ତ ସେଇଟା କିଛି ନା କିଛି ତା ସାଙ୍ଗରେ ଲିଙ୍କ ଅଛି, ଯେହେତୁ ଆମର ଏ ପରମ୍ପରା ଯୋଉ ୱେରେ ତାକୁ ଲୋକଙ୍କୁ ଗୋଟେ ମେସେଜ ଦଉଛନ୍ତି ଯେ ନା ବେଙ୍ଗ ସାଙ୍ଗରେ ସମାନ କରୁଛନ୍ତି, ଯେ ଯିଏ ରଜ ନ ଖେଳିବ ସିଏ ବେଙ୍ଗ ହବ, ତ ବୋଧେ ଏଇ ବର୍ଷା ଆଉ ଏଇ ରଜ ପରମ୍ପରା ଆଉ ଏ ନୂଆ କଲ୍ଟିଭେସନ ଆଉ ଏଇ ବର୍ଷାର ଆଗମନ ଏ ସବୁ ଭିତରେ ଆମର ଏଇ ଗୋଟେ ସର୍କୁଲାର ଗୋଟେ ହେଇକି ଗୋଟେ ରହିଛି, କିଛି ନା କିଛି ସାଇଣ୍ଟିଫିକ ରିଜନ ମେ ବି ହେଇଥିବ କି ଗୋଟେ ମ୍ୟାଥୋଲୋଜିକାଲି ତମେ ଫିଲ୍ କର ସେଇଟା ମଧ୍ୟ ହେଇପାରେ, ବହୁତ କିଛି ତା ସାଙ୍ଗରେ ଆଟାଚମେଣ୍ଟ ଅଛି ମାନେ ହେଲା ଟେଲିପାଥି ଯୋଉଟା କି କହନ୍ତି, ନାଇଁ ମୁଁ ଶିକ୍ଷା କହିବି, ଶିକ୍ଷା ବେଙ୍ଗ ହବାର ଇଚ୍ଛା ଅଛି ତମର, ତାହେଲେ ଦୋଳି ଖେଳିବ ପ୍ରତିବର୍ଷ ରଜ ଦିନ ମାମାଙ୍କୁ କହୁଥିବାରୁ ଆମେ ସେଲିବ୍ରେଟ କରୁ, ଆମେ ସବୁ ମିଶି ସେଲିବ୍ରେଟ କରୁ, ଭଲସେ ସଜୁ ଆମ ଦୋଳିକୁ, ଓ ମାନେ ଦୋଳି ଘରେ କର ନା ବାହାରେ କର, ନାଇଁ ଦୋଳି ଘରେ କରୁ, ଘରେ କର ମାନେ ତମେ ଆମର ଦୋଳି ଅଛି, ଦୋଳି ମାନେ ରେଡିମେଡ ଦୋଳି ଅଛି ବନଉ ନା, ନା ଆମେ ସେ ଦୋଳିକୁ ଖାଲି ସଜେଇ ଦଉଛୁ ଫୁଲରୁ, ଏଇଟା ତ ବହୁତ ସୁନ୍ଦର ଦେଖାଯାଏ, ତମେ କେତେ ପ୍ରକାର ଦୋଳି ଜାଣିଛ କହିଲ, କଣ କଣ ଦୋଳି ତମର ଜାଣିଛ, ଖାଲି ସେ ଲୁଗା ଦୋଳି ଦୌଡ଼ ଦୋଳି ଆଉ କଣ କଣ ଜାଣିଛ ଏମିତି? ମୁଁ ଲୁଗା ଦୋଳି ଆଉ ଯୋଉ ଆମର ଷ୍ଟିଲ୍ର ବନାଯାଏ ସେତିକି ଏକା ଜାଣିଛି, ଆଉ ବେଶୀ କିଛି ଜାଣିନି। କେଙ୍କା ତୁ କଣ ଅଛି ଦୋଳି ଉପରେ, କେତେ ପ୍ରକାର ଦୋଳି ତୁ ଜାଣିଛୁ? ଦୋଳି ତ ଅଛି, ଗୋଟେ ଥାଏ ଯୋଉ ଆମର ଗାଁରେ ଯୋଉ ମୁଁ କହିଲି ବିଲରେ ପଡେ କହିକି ଯୋଉ ନଳରେ ହୁଏ ଦୋଳି, ମାନେ ବାଉଁଶରେ ହେଇଥାଏ ଦୋଳି, ଆଉ ଗୋଟେ ଦୌଡ଼ି ଦୌଡ଼ିଥିଲେ ଯେମିତି ଆମେ ରେଗୁଲାର ଆମେ ଯୋଉଟା ଜାଣିଛେ ରଜ ଦୋଳି କହିଲେ ଦୌଡ଼ିରେ ଦୋଳି ବାନ୍ଧି ଫୁଲରେ ସଜେଇବା, ଲୁଗା ଦୋଳି ଯୋଉଟା ଥାଏ, ଲୁଗା ଦୋଳି ତ ରଜ ନାହିଁ ସବୁବେଳେ ଥାଏ, ଲୁଗା ଦୋଳି ଥାଏ ଯାହାର ଛୋଟ ପିଲା ଥାଏ ସେମାନେ ବି ଲୁଗା ଦୋଳି ଖାଆନ୍ତି, ତାପରେ ଆମର ଆଉ ଗୋଟେ ଚକ୍ର ଦୋଳି କହିକି ଥାଏ ଯୋଉଟା କି ଏତେ ଟାଇମ କେତେ ଜଣ ବି ବସିକି, ରାମଦୋଳି ବି ଥାଏ ଗୋଟେ, ତେଣୁ ଦୋଳି ମାନେ କଣ ସେ ଷ୍ଟେଟ ହିସାବରେ ଥାଏ, ଦାଣ୍ଡି ଦାଣ୍ଡି ଦୋଳି ଥାଏ ଗୋଟେ ଯୋଉ ଲମ୍ବା ହେଇକି ଥାଏ, ଯୋଉ ରାଧାକୃଷ୍ଣ ବସ୍ତି ଦେଖିଥିବ ଦୋଳିରେ,
ଏଇଟା କୁ ପାଲନା, ଏଇଟା ହେଲା ପାଲନା। ପାଞ୍ଚ ଜଣ ହଁ ପାଲନା ପାଲନା ହଁ ଏଇଟା ପାଲନା ଆଉ ସେ ବି ଯୋଉଟା କହୁଛନ୍ତି ଯୋଉ ଦାଣ୍ଡି ଦୋଡି ସେଇଟା ବି ଅଲଗା ଦୁଇଟା ମାନେ ସେଇଟା ଏତେ ଟାଇମ କେତେ ଜଣ ବସିକି ଖେଳନ୍ତି ମୁଁ ଶୁଣିଛି। ହଁ ଏମିତି ବି ଅଛି ପଟା ଦୋଳି ରାମ ଦୋଳି ହଁ ଝୁଲା ବେତ ଦୋଳି ବହୁତ ଟାଇପ୍ ର ଦୋଳି ଅଛି। ରଜରେ ଖାଲି ଦୋଳି ନୁହଁ ରଜରେ କାଚ କୋଡି ଆଉ ତାସ ବି ଖେଳାଯାଏ ନା। ମୋ ମାମା ତ କୁହନ୍ତି କାଚ କୋଡି ଯଦି ରଜରେ ଝିଅ ମାନେ ଖେଳି ନାହାନ୍ତି ମାନେ ବେଙ୍ଗ ହବା ହେବେ। ତ ତମେ ଖେଳୁଛ କିଛି ତାସ କାଚ କୋଡି କିଛି ଖେଳୁଛ ନା ଖାଲି ଦୋଳି? ନାଇଁ ଦୋଳି ନାଇଁ ତାସ ଖେଳୁଛି। ତାସ ଖେଳ ଆସୁଛି ତମକୁ? ହଁ ମୁଁ ଶିଖିଛି। କି ମାମା ଶିଖିଛନ୍ତି ନା କି ଶିଖିଛନ୍ତି ବାବା? ନାଇଁ ମାମା ବାବା ଶିଖିଛନ୍ତି। ଠିକ ଅଛି। ହଁ ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ରଜ ଭାର ଉପରେ କିଛି ବେସିକ ନଲେଜ ମାନେ ଯେତେ ଜିନିଷ ବର୍ତ୍ତମାନ ତ ଲୋପ ପାଇଗଲାଣି ଏତେ ମାତ୍ରାରେ ହଉନି ମୁଁ ଜାଣିଛି ଶୁଣିଛି କିଛି ହୁଏ ମାନେ ଯୋଉ ମାନେ ନ୍ୟୁଲି ମ୍ୟାରେଜ୍ କରିଥାନ୍ତି ସେମାନଙ୍କ ପାଇଁ କିଛି ଥାଏ ରଜ ଭାରର କିଛି ମହତ୍ତ୍ୱ ଥାଏ କିଛି ଜାଣିବାକୁ ଚାହିଁବି? ନିଶ୍ଚୟ ମହତ୍ତ୍ୱ ଅଛି ରଜ ଭାରର ମହତ୍ତ୍ୱଟା ତ ସତରେ ବହୁତ ମାନେ ଆମ କହିଲା ଭଳିଆ ଗଞ୍ଜାମ ଜିଲ୍ଲାରେ ଟିକେ କମ୍ ଅଛି କିନ୍ତୁ ଏଇପଟେ ଆମର କଟକ ଭୁବନେଶ୍ୱର ବାଲେଶ୍ୱର ରଜ ଭାରଟାର ପ୍ରଥା ବହୁତ ମାତ୍ରାରେ ଅଛି। କାହିଁକି ନା ୟାର ବି ଗୋଟେ କାରଣ ଅଛି ଯେହେତୁ ଗୋଟେ ଝିଅ ଯେତେବେଳେ କୁମାରୀ ଅବସ୍ଥାରୁ ବାହାଘର ହେଇଥିଲା ତ ପ୍ରଥମ ଥର ସିଏ ଯେତେବେଳେ ତା ଶାଶୁ ଘରକୁ ଯିବ ଏଇ ବର୍ଷକ ଭିତରେ ସିଏ ଯେହେତୁ ତାର ମାନେ କଣ କହିବ ଫ୍ୟାମିଲି ବଢେଇବା ପାଇଁ ଯେତେ ସେ ଚେଷ୍ଟା କରିଥାଏ ତ ବାପ ଘର ସେ ଭାରଟା ଯୋଉ ଆସେ ରଜ ପାଇଁ ବୋଲି ସେଇ ରଜ ପ୍ରଥାରୁ ହିଁ ତାକୁ ସେ ସବୁ ମାନେ ଇଏରୁ ତା ଶାଶୁ ଘର ଲୋକ ଯେମିତି ଭାବନ୍ତି ଯେ ନାଇଁ ଏଇଟା ପ୍ରଥମ ରଜ ଆମ ବୋଉର ଆଉ ୟା ପର ରଜଟା ସିଏ ସେତେବେଳକୁ ମା ହବାକୁ ରେଡି ହେଇଯାଇଥିବ। ମ୍ୟାଡାମ ଜାଣିବାକୁ ଚାହିଁବି ସେ ରଜ ଭାରରେ ସବୁ କଣ କଣ ଯାଏ ସବୁ କିଛି? ହଁ ରଜ ଭାରରେ ଯେମିତି ସାଜସଜା ଜିନିଷ ଯିବ ବହୁତ ପ୍ରକାର ମିଠା ମିଠା ପିଠା ଯୋଉଟା କହନ୍ତି ସେଇଟା ଯିବ ଲୁଗାପଟା ଯିବ ଜ୍ୱଇଁ ଝିଅ ଯେହେତୁ ଭାରତ ଜଣଙ୍କ ପାଇଁ ଯିବନି ନା ତ ଯା ତାଙ୍କ ଘରେ ଯିଏ ଯିଏ ଅଛନ୍ତି ସେମାନଙ୍କ ପାଇଁ ବି ଯାଏ ତ ମାନେ ଆଜ୍ ପର୍ ଦ ଗୋଟେ ବାପ ଘରର ତାଙ୍କର ଯେତିକି ମାନେ କଣ କହିବେ ଯେତିକି ତାର ବାପାଙ୍କର ଯେତିକି କ୍ଷମତା ସେଇ କ୍ଷମତା ହିସାବରେ ଯିଏ ଯେତିକି ସୁନ୍ଦର କରିକି ଦେଇପାରନ୍ତି ଆଉ କିନ୍ତୁ ନିହାତି ତ ଝିଅ ପାଇଁ ତ ଶାଢୀ ଲୁଗାପଟା କି ତାର ଗହଣା କି ତାର ସଜବାଜ ଜିନିଷ କି ଖାଇବା ପିଇବା ଜିନିଷ ସିଏ ଯୋଉଟା ଭଲ ପାଇଥାଏ କାହିଁକି ନା ୟା ପର ଷ୍ଟେଜରେ ସିଏ ମା ହବାକୁ ରାଇଟ ମାନେ ଯାଇଥାଏ ତାର ସେତିକି ଯୋଉ ପିରିୟଡ ଟାଇମ ତାର ଯୋଉ ଶେଷ ରଜ ସେଇଟା ହେଲା ତାପରେ ସିଏ ତା ଗୋଟେ କମ୍ପ୍ଲିଟ ମଦର ହବ ସିଏ ମାନେ ଏଇଟା ଉଡ୍ ବି ମଦର ତାପରେ ହେଲା ଏଇ ଯୋଉ ପିରିୟଡଟା ଯୋଉ ବାହା ହବ ବାହା ହବା ଆଗରୁ ଗୋଟେ ମାନେ ଇଏ ଥିଲା କିନ୍ତୁ ବାହା ହେଲା ପରେ ସେଇ ଯୋଉ ଟାଇମ ପିରିୟଡଟା ଯୋଉ ତାକୁ ମିଳିଥିଲା ମାନେ କୁମାରୀକୁ ନାଇଁ କି ମ୍ୟାରିଡ କୁ ନାଇଁ ସେ ମଝି ଧରଣରେ କାହିଁକିନା ତା ପର ଷ୍ଟେଜଟା ସେ ମା ହବ ଗୋଟେ ଏଇଟା ମାନେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ଏତିକ ଦିନ ଭିତରେ ତା ଶାଶୁଘର ଲୋକ ତାକୁ କେତିକି ଜାଣିପାରନ୍ତି ଯେ ଆର କ୍ଷମତା ଅଛି ଏବେ ଇଏ ଛୁଆ ଜନ୍ମ କରିପାରିବ ତ ସେଇ ସବୁ ଜିନିଷରେ ଗୋଟେ ପାରମ୍ପରିକ ହିସାବରେ ଗୋଟେ ଭାରଟେ ଯାଏ ଆଉ ଏଇଟା ପାଇଁ କିନ୍ତୁ ଏଇଟା ଗୋଟେ ଖୁସି ଯେକୌଣସି ବାପା ମା ଯେତେବେଳେ ପ୍ରଥମ ତାର ମାନେ ରଜ ଭାର ଦିଅନ୍ତି ସେମାନେ ଭାବନ୍ତି ଏଇଟା ହେଲା ଆମର ଶେଷ ଭାର ଆ ପରେ ରଜ ଭାର ନଥାଏ ତାପରେ ନାତି ନାତୁଣୀର କଥା ଆସିଥାଏ ସେଇଠି ଠିକ ଅଛି ତାପରେ ଯୋଉଟା କି ଝିଅର ଆଣ୍ଡ ରଜ ସେଇଠି ହଁ ଆଣ୍ଡ ରଜ ସେଇଟା ଆଉ ତାପରେ ରଜ ମାନେ ମା ହେଲା ପରେ ଆଉ ରଜଟା କମିଯାଏ ନା କାହିଁକି ନା ସେ ତ କମ୍ପ୍ଲିଟ ହେଇଗଲା ତାର ଯୋଉ ମାନେ ଯୋଉ ଗର୍ଭଧାରଣ ସିଏ ହେଇଯିବ ଦ୍ୟାଟ ଇଜ ସିଏ ଫୁଲି ତାକୁ ରେସପେକ୍ଟ ହେଇଯିବ ଯେ ହଁ ଏବେ ନାଓ ସି ଇଜ ଏ ମଦର ଓକେ ଆଉ ତା ପୂର୍ବରୁ କିନ୍ତୁ ତାକୁ ସବୁ ମାନେ ଇଏ ଥାଏ ଯେ ଗୋଟେ କ୍ରେଜନେସ ଥାଏ ଯେ ହଁ ଇଏ ଏବେ ମା ହବ ତ ଏଇ ଜିନିଷଟା ଡିଫରେନ୍ସ ଅଛି ସେଇଥିପାଇଁ ସେଇଟା ଯେ ତାର ଲାଷ୍ଟ ରଜ ଭାର ସେଥିପାଇଁ ଆମ ଗୋଟେ ପାରମ୍ପରିକ ଅଛି ଯେ ଭାର ଗୋଟେ ପଠାନ୍ତି ଆଉ ରଜ ଆମର ଲାଇଫରେ କେତେ ଇମ୍ପାକ୍ଟ ପକଉଛି ଆମ ପାଇଁ ବୋଲି କେତେ ମାତ୍ରାରେ ଆକୁ ଏକ୍ସପ୍ଲୋର କରିବା ଦରକାର ଲୋକ ଜାଣିବା ଦରକାର ଯେହେତୁ ଲୋକ ଭୁଲିଗଲେଣି ଆମର ସଂସ୍କୃତି ଆମ ପରମ୍ପରାକୁ ଆମେ ଗର୍ବ କରୁ ସମସ୍ତେ ଆମେ ଓଡ଼ିଆ ବୋଲି ଗର୍ବ କରୁ ଆମ ପରମ୍ପରାକୁ ନେଇ ଆମେ ଗର୍ବ କରୁ
କିନ୍ତୁ ଆମେ ଭୁଲି ଯାଉଛେ ଆମ ସଂସ୍କୃତି ଆମ ପରମ୍ପରାକୁ ସେ ଉପରେ ସଂସ୍କୃତିକୁ ଭୁଲି ଯାଉଛେ ହଁ ମାନେ ସେ ଉପରେ ହିଁ କିଛି ଡିସ୍କସନ୍ ହବ ମାନେ ଆମେ ଏ ରଜ ଜିନିଷଟା ଗୋଟେ ଆମ ନାରୀ ସମାଜ ପାଇଁ କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ କେତେ ଇମ୍ପାକ୍ଟ ପକାଉଛି ଆମର ସୋସାଇଟି ପାଇଁ ମଧ୍ୟ ଏ ବିଷୟରେ ଆମେ କେତେ ଲୋକଙ୍କୁ ଗ୍ରହଣ କରିବା ଦରକାର ଏ ଜିନିଷ ଓଡ଼ିଶାର ଭିତରେ ହିଁ ଅଛି ମୁଁ ଚାହେଁ ଏ ଜିନିଷଟା ଓଡ଼ିଶା ବାହାରକୁ ମଧ୍ୟ ଯାଉ ସେମାନେ ଗୋଟେ ଦିନ ପାଳନ କରୁଛେ ଆମେ ମାତ୍ର ଗୋଟେ ତିନି ଦିନ ପାଳନ କରୁଛେ ମାନେ ବହୁତ ଖୁସି ଲାଗେ ହଁ ସେଥିପାଇଁ ଏ ବିଷୟରେ କିଛି ଆଗକୁ ଡିସ୍କସନ୍ କରିବା ପ୍ରିୟଙ୍କା ତୁ ହିଁ କହ ମାନେ କେତେ ମାତ୍ରାରେ ଇମ୍ପାକ୍ଟ ପକାଉଛି ଆମ ଲାଇଫରେ ଏ ରଜ ପର୍ବର ମହତ୍ଵଟା ମୁଁ ବି ଏଇଟା କହିବି ଯୋଉଟା କି ତମେ କହିଲ କି ହଁ ରଜଟା ମୁଁ ବି ଚାହେଁ କି ଖାଲି ଓଡ଼ିଶା ନୁହଁ ପୁରା ମାନେ ଭାରତରେ ପୁରା ସେଲିବ୍ରେଟ ହଉ ରଜଟା ବିକଜ ରଜରୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳୁଛି ଆଉ ଏଇ ଜିନିଷଟା କେବଳ ଏମିତି ନାହିଁ ତ କି ଖାଲି ଆମକୁ ଓଡ଼ିଶା ଲୋକଙ୍କୁ ହିଁ ଶିଖିବା ଦରକାର ସମଗ୍ର ନାରୀ ଜାତିକୁ ଶିଖିବା ଦରକାର ତ ମୁଁ ବି ଚାହେଁ କି ଏଇଟା ପୁରା ଭାରତର ହିଁ ସେଲିବ୍ରେସନ ହଉ ମୁଁ ବି ଚାହେଁ କି ଏଇଟା ମାନେ ଏ ଜିନିଷଟା ଆମ ଓଡ଼ିଶା ବାହାରକୁ ଯାଉ ଲୋକ ଜାଣନ୍ତୁ ମୁଁ ଆଗରୁ ବି କହିଲି କି ହଁ ରଜରୁ ଆମକୁ କଣ ଶିଖିବାକୁ ମିଳୁଛି ରଜରୁ ଝିଅମାନଙ୍କୁ ବହୁତ କିଛି ଜିନିଷ ନିଜର କଣ କରିବା ଦରକାର କଣ କରିବା ନ ଦରକାର ସେସବୁ ବିଷୟରେ ବି ଜାଣିବାକୁ ମିଳେ ରଜରୁ ତାକୁ ଏୟା ବି ଜାଣିବାକୁ ମିଳେ କି ସିଏ ଯୋଉ ନାରୀ ଜନ୍ମ ପାଇଛି ସେ ନାରୀ ଜନ୍ମର ମହତ୍ଵ କେତେ ଆଉ ତାକୁ ସେ ଗୋଟେ ନାରୀ ଜନ୍ମ ଯେତେବେଳେ ନେଉଛି ତାର ରିଜନ୍ କଣ ଥାଏ ତାର କାରଣ କଣ ଗୋଟେ ରିଏଲ ନାରୀ ହବାର ମହତ୍ଵ ତାକୁ ଜାଣିବାକୁ ମିଳେ ଗୋଟେ ନାରୀକୁ ତ ରଜ ନାରୀ ମାନଙ୍କ ଜୀବନରେ ବହୁତ ବଡ଼ ଇମ୍ପାକ୍ଟ ପକାଏ ବିକଜ ଯେମିତିକି ଆଣ୍ଟି କହିଲେ ଯୋଉ ଯାଏଁ ଗୋଟେ ଗୋଟେ ନାରୀ ରଜଶୁଳା ହେଇନି ସେ ମା ହେଇପାରିବ ନାହିଁ ଆଉ ଯୋଉ ଯାଏଁ ଗୋଟେ ନାରୀ ମା ହେଇପାରୁନି ସେ ଯାଏଁ ସେ ନାରୀ ନାରୀରେ ବି ଗଣା ହୁଏ ସେଥିପାଇଁ ନାରୀ ମାନଙ୍କ ଜୀବନରେ ରଜର ଭୂମିକା ବହୁତ ଅଧିକା ଅଛି ତ ଏଇଟା ମୁଁ ବି ଚାହିଁ କି ତାକୁ ପୁରା ୱାର୍ଲଡ ୱାଇଡ୍ ସମସ୍ତେ ଜାଣନ୍ତୁ ସମସ୍ତେ ହିଁ ସେଲିବ୍ରେଟ କରନ୍ତୁ ଆଉ ନାହିଁ କି ଖାଲି ଏଇ ତିନି ଦିନ ସେଲିବ୍ରେଟ କରିଦେଇକି ତାପରେ ଭୁଲି ଯିବା ସେମିତି ତ ନାହିଁ ସବୁବେଳ ପାଇଁ ଜିନିଷଟା ଆମ ମାଇଣ୍ଡରେ ରହିବା ଦରକାର ଆଉ କେବଳ ନାରୀମାନଙ୍କ ମାଇଣ୍ଡରେ ନୁହଁ ପ୍ରତ୍ୟେକ ପୁରୁଷର ମାଇଣ୍ଡରେ ବି ଏ ଜିନିଷଟା ରହିବା ଦରକାର କି ନାରୀମାନଙ୍କୁ କେତେଟା ଷ୍ଟେପ୍ ନେଇକି ଆଗକୁ ଯିବାକୁ ପଡୁଛି ନାରୀମାନେ କେତେ କଣ ଦେଖିକି କେତେ କଣ କହିକି ସେମାନେ ସବୁବେଳେ ହସି ଚାଲିଛନ୍ତି ଅନ୍ୟମାନଙ୍କ ପାଇଁ ନିଜକୁ ସାକ୍ରିଫାଇସ୍ କରି ଚାଲିଛନ୍ତି ତ ରଜର ଇମ୍ପୋର୍ଟାନ୍ସ ବହୁତ ଅଛି ଯଦି ମାନେ ପ୍ରିୟଙ୍କା କଥାରେ ମୁଁ ପୁରା ସହମତ କାହିଁକି ନା ପ୍ରକୃତିରେ ଆମର ଭାରତରେ ତ ସେଲିବ୍ରେଟ ଅଲରେଡି ହଉଛି ଯେମିତିକି ଆମ ଆନ୍ଧ୍ରପ୍ରଦେଶ ଯାଅ ସେଠି ଏ ରଜଶଳା ପାଇଁ ବହୁତ ବଡ ଆୟୋଜନ ହେଇଥାଏ ହଁ ମାନେ ଏତେ ଜୋରରେ ସେଠି ସେଲିବ୍ରେଟ କରନ୍ତି ଯେ ଏଇ ଜିନିଷଟା ଗୋଟେ ନାରୀକୁ ସମ୍ମାନ ଦିଆଯାଏ ସେଠି ଗୋଟେ ଝିଅ ଯେତେବେଳେ କୁମାରୀ ଯେତେବେଳେ ରଜଶଳା ହେଇଯାଇଥାଏ ସିଏ ତାପରେ ଗୋଟେ ଅର୍ଦ୍ଧ ନାରୀ ସିଏ ମାନେ କମ୍ପ୍ଲିଟ ନାରୀ କେବେ ହୁଏ ଯେ ସିଏ ମା ଯେତେବେଳେ ହେଇଯାଏ କିନ୍ତୁ ତା ପୂର୍ବରୁ ଯୋଉ ରଜଶଳା ହେଇକି ଯୋଉ ବାହାଘର ପର୍ଯ୍ୟନ୍ତ ତାର ଯୋଉ ଟାଇମ୍ ପିରିୟଡ଼ଟା ଥାଏ ସେଇଟା ପାଇଁ ସିଏ ଗୋଟେ ଲେଡି ଲେଡି ମାନେ ଉମେନ୍ ଗୋଟେ କ୍ରିଏଟ୍ ହେଇଥାଏ ୱିମେନ୍ ଗୋଟେ ଗର୍ଲରୁ ଗୋଟେ ୱିମେନ୍ ହୁଏ ଠିକ ଅଛି ତ ସେଇ ୱିମେନ୍କୁ ରେସ୍ପେକ୍ଟ କରିକି ଏ ରଜଶଳା ଆନ୍ଧ୍ରପ୍ରଦେଶରେ ଦେଖିବ ଆମର ତ ଆନ୍ଧ୍ରପ୍ରଦେଶ ବହୁତ ପାଖ ମୁଁ ତ ବହୁତ ଘର ମାନେ ଦେଖିଛି ଝିଅମାନଙ୍କ ପାଇଁ ବହୁତ ବଡ଼ ଆୟୋଜନ କରାଯାଇଥାଏ ସେମାନେ ଯେତେବେଳେ ରଜଶଳା ହୁଅନ୍ତି ତାଙ୍କ ପାଇଁ କେତେ ବଡ଼ ଭୋଜି ତାଙ୍କର ଇଏ ସିଏ ହଉଛି କିନ୍ତୁ ଆଜିକାଲି ଦୁନିଆ ଏବେ ଯୋଉ ଜେନେରେସନରେ ଏବେ ତ ବହୁତ କିଛି ଲୋପ ପାଇଯାଇଛି ତ ମୁଁ ବି ଏଇଟା ଗୋଟେ ମେସେଜ ଦେବି ଆମର ପ୍ରକୃତରେ ଏଇଟା ଗୋଟେ ସାଇନ୍ସ ସାଙ୍ଗରେ ମାନେ ପୁରା ପୁରି ଆକ୍ୱାଣ୍ଟେଡ୍ ଏଇଟା ଯେଉଁଟା କି ଗୋଟେ ନାରୀକୁ ଜାଣିବା ଦରକାର ମାନେ ଏଇଟା ଅସମ୍ଭବ ଜିନିଷଟା ପ୍ରକୃତରେ ଏଇଟା ଗୋଟେ ନିରାଟ ସତ୍ୟ କଥା ଆମ ଗର୍ଭରେ ଯୋଉ ଯୋଉ ମାନେ ଗର୍ଭବତୀ ହବା ଜିନିଷ ଅଛି ସେଇଟା ଭଗବାନଙ୍କ ଏତେ ମାନେ ତାର କ୍ରିଏସନ୍ ମାନେ ଅଛି ଗୋଟେ ଗୋଟେ ଦିନର କଥା ସତ୍ୟ ଘଟଣାରେ ହେଇଛି ପ୍ରଥମ ଦିନ ହେଲେ କଣ ହବ ଦ୍ୱିତୀୟ ଦିନ ହେଲେ କଣ ହବ ତୃତୀୟ ଦିନ ହେଲେ କଣ ହବ ତାପରେ ପରେ ଧୀରେ ଆମର ଯୋଉ ମାନେ ସାଇଣ୍ଟିଫିକ ରିଜନରେ ଆମ ଯୋଉ ୟୁଟ୍ରାକ୍ସକୁ ମାନେ ଗର୍ଭବତୀ ଯୋଉ ଗର୍ଭବତୀ ହେବା ପାଇଁ ତ ୟୁଟ୍ରାକ୍ସଟା ହିଁ ସାହାଯ୍ୟ କରିଛି ଏଇଟାକୁ ମୁଁ ମାନେ ଗୋଟେ ମେସେଜ ଝିଅମାନଙ୍କୁ ଦେବି ଯେ ସତ କଥା ଏଇଟା ମାନେ ରିଏଲ ଗୋଟେ ନିରାଟ ସତ୍ୟ ଏଇଟା ଯେ ରଜଶଳା ଯୋଉଟା କହିଛନ୍ତି ଆମ ଭଗବାନ ଆମକୁ ଯେମିତି ବନେଇଛନ୍ତି ୟା ବିନା ତ ମାନେ ଆମର ଆଗକୁ ଜେନେରେସନ ହିଁ ବଢି ନଥାନ୍ତା ଯଦି ଯୋଉ ନାରୀର ଏଇଟା ନଥାନ୍ତା ଜେନେରେସନ ଆଗକୁ ତ କ୍ରିଏଟ ହେଇପାରିନଥାନ୍ତା ଯେହେତୁ ଏଇଟା ଅଛି ବୋଲିକି ଆମ ଏବେ କୋଟି କୋଟି ଲୋକ ଆମର ମାନେ ସଂସାରରେ ହେଇଛନ୍ତି
ତ ସବୁ ନାରୀ ମାନଙ୍କୁ ଏଇଟା ଜାଣିବାର ମହତ୍ଵଟା ବହୁତ ବଡ଼। ଆକୁ ସେଲିବ୍ରେଟ କ'ଣ କରିବା, ଆକୁ ମାନ୍ୟତା ଦେବା, ଗୋଟେ ନାରୀକୁ ସମ୍ମାନ କରିବା, ଗୋଟେ ସାଇଣ୍ଟିଫିକ ରିଜନରେ ଆକୁ ମାନେ ବର୍ଷାର ଆଗମନ କରିବା, ଏ ସବୁ ଜିନିଷ ଗୋଟେ ଆମ ପୃଥିବୀରେ ପୁରା ଘୋଡ଼େଇକି ରହିଛି। ତ ମୁଁ ଭାବୁଛି ଆକୁ ନିହାତି ସମ୍ମାନ ଦବା ଆମର କର୍ତ୍ତବ୍ୟ। ଯା ଆମେ ତ ଯାହା ହେଲେ ଟିକେ ହେଲେ ବୁଝୁଥିଲୁ କି ଜାଣିପାରୁଥିଲୁ, ବର୍ତ୍ତମାନ ଯୋଉ ଅବହେଳା କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବଢିଆ ମେସେଜ। ଯେମିତି ପ୍ରିୟଙ୍କା କହିଲେ, ତ ଏଇସବୁ କଥା ଯେମିତି ଆମ ଶିଖା ଭଳିଆ ଛୋଟ ଛୁଆ, ସେମାନେ ତ ଏଇ ବିଷୟରେ କିଛି ଅନ୍ନୋନ୍ ଜାଣିନଥାନ୍ତି, କିନ୍ତୁ ୟା ପରେ ଏଇ ଯୋଉ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ଭାବୁଛି ଯେ ହଁ ରଜ ପାଇଁ ବୋଲିକି ଏତେ ଗୋଟେ ଡିସ୍କସନ ହେଇଛି, ହରେକ ଝିଅକୁ ଜାଣିବା ଦରକାର ଯେ ଏଇ ରଜର ମହତ୍ଵଟା କଣ, କେତେ ଜିନିଷ ଭିତରେ ଅଛି, ପୁରୁଷମାନେ ଜାଣିବା ଦରକାର। ବିଲକୁଲ, ଏଇଟା ବି ନିହାତି ନିରାଟ ସତ୍ୟ କଥା, କାହିଁକିନା ମାନେ ନାରୀର ଯେତିକି ମାନେ କର୍ତ୍ତବ୍ୟ କି ତାର ଯେତିକି ଏଇ ଯୋଉ ରଜ ମାନେ ସରି ଯୋଉ ମା ହବା ଇଏ ହବ, ପୁରୁଷମାନଙ୍କ ମଧ୍ୟ ସେତିକି ହିଁ ମାନେ ଅଧିକାର ଅଛି, କାମ ଅଛି, କାହିଁକି ନା ନାରୀ ପୁରୁଷ ବିନା ତ ଅଧୁରା ନା ଆମର, ଯୋଉଟା କି ଏଇଟା ନିରାଟ ସତ୍ୟ କଥା। ଏଗୁଡାକ ଏଇ ଯୋଉ ମିଳନ ନ ହଉଥିଲେ ତ ଆମର ସଂସାର ବଢିଥାନ୍ତା କେମିତି, ଠିକ ଅଛି। ଏଇଟା ନାରୀ ଯେତିକି ଇମ୍ପୋର୍ଟାଣ୍ଟ ପୁରୁଷ ସେତିକି ଇମ୍ପୋର୍ଟାଣ୍ଟ, ସେମାନଙ୍କ ବିନା ବି ତ ନାରୀ ଅଧୁରା, ଠିକ ଅଛି। ନାରୀ ପୁରୁଷ ଭିତରେ ଯୋଉ ଡିଫରେନ୍ସ ଆମକୁ ଏଇ ଯୋଉ ସୋସାଇଟିରେ ଆମକୁ ଯୋଉ ଏବେ ମାନେ ନିୟମ କାନୁନ ଯୋଉ ଟର୍ଚର ଏସବୁରେ ସବୁ ସପୋର୍ଟ କରୁଛନ୍ତି, ପ୍ରକୃତରେ ଏମିତି ଦେଖିଲା ବେଳକୁ ପୁରୁଷମାନଙ୍କ ବି ଆଇନ କରିବା ଦରକାର, ତାଙ୍କର ବି ତାଙ୍କୁ ରେସପେକ୍ଟ କରିବା ଦରକାର, କାହିଁକି ନା ସେମାନେ ମଧ୍ୟ ସେତିକି ହିଁ ରେସପନ୍ସିବଲ ଏଇସବୁ ଘଟଣା ପାଇଁ। ତ ଏଇସବୁ ଗୋଟେ ନିରାଟ ସତ୍ୟ କଥା, ଏଇଟା ସଂସାର ବଢିବା ପାଇଁ ଏଇଟା ଗୋଟେ ମେନ୍ ଥିଙ୍ଗ, ଆକୁ ଆମେ ଆ ବିନା ଆମେ ଅଧୁରା। ମାନେ ଗୋଟେ ଇଣ୍ଟରେଷ୍ଟିଙ୍ଗ ଜିନିଷ ଏଇଟା, ରଜରେ କଣ ହୁଏ ନା ଯୋଉ କୁହାଯାଏ ଯୋଉ ରଜବତୀ ହୁଅନ୍ତି ଝିଅମାନେ, ଯାହା ଫଳବତୀ ବି କୁହାଯାଏ ତାକୁ, ମାନେ ଯୋଉ ରଜ ସେଲିବ୍ରେସନର ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍, ଗୋଟେ କୁମାରୀତ୍ୱରୁ ଗୋଟେ ମା ହେବାର ଯୋଉ ଜର୍ଣ୍ଣି, ଗୋଟେ କୁମାରୀତ୍ୱରୁ ପୂର୍ଣ୍ଣତା ଆଡ଼େ ଯୋଉ ଗତି କରୁଛି ପ୍ରୋସେସ୍ଟା, ମାନେ ଆମେ ରଜ ପାଳନ କରୁଛେ ସେଥିପାଇଁ ବୋଲି, ମାନେ ଗୋଟେ କୁମାରୀ ଝିଅ କେମିତି ସମ୍ପୂର୍ଣ୍ଣ ଭାବରେ ନାରୀରେ ମାନେ ଇଏ ପଦାର୍ପଣ କରିବ। କିନ୍ତୁ ଆଉ ଗୋଟେ ଭଲ ଜିନିଷ ହେଉଛି, ସେହିଦିନ ସେହି ତିନି ଦିନ ହିଁ ମାନେ ଯେଉଁମାନେ ଯେଉଁ କମ୍ପ୍ଲିଟ୍ ନାରୀ ଗୋଟେ ବନିଯାଇଛି, ଯିଏ ମା ବନିଯାଇଛି, ସିଏ ମଧ୍ୟ ଗୋଟେ ଯୌବନରେ ପହଞ୍ଚିବା ପାଇଁ ମଧ୍ୟ ସେଦିନ ଖୁସିରେ ସିଏ ଅଳତା ଲଗାଏ, ମାନେ ସବୁଦିନ ସେଲିବ୍ରେସନ କରେ, ମାନେ ଗୋଟେ ଖୁସି ଲାଗେ। ବର୍ତ୍ତମାନ ଗୋଟେ ମାନେ ଅଲ୍ଟରନେଟିଭ ଗୋଟେ, ମାନେ ମାନେ ଯିଏ ପହଞ୍ଚି ସାରିଛି କମ୍ପ୍ଲିଟ୍ ନାରୀରେ, ସିଏ ମଧ୍ୟ ସେକୁ ଏନ୍ଜୟ କରିବାକୁ ଟ୍ରାଏ କରେ, ସିଏ କରିପାରିବ ନା ନା। ତାତ୍ପର୍ଯ୍ୟ ହେଲା ମାନେ ସଜବାଜଟା କାହାକୁ ପସନ୍ଦ ନାହିଁ, ମାନେ ସିଏ ଗୋଟେ ଝିଅକୁ ବି ସେତିକି ଇଚ୍ଛା, ଗୋଟେ ମଧ୍ୟମ ବର୍ଗ ନାରୀକୁ ବି ଇଚ୍ଛା, ଗୋଟେ ମାନେ ଆମଠୁ ଓଲ୍ଡ ଏଜ୍ ନାରୀକୁ ବି ଇଚ୍ଛା ହେଲା। ସଜବାଜଟା ଯାହାକୁ ପସନ୍ଦ ତ ସିଏ ସବୁବେଳେ ହେଇପାରିବ ହେଲା। ତ ଏଇଟା ତାତ୍ପର୍ଯ୍ୟ ଏଇଟା ଗୋଟେ ବାହାନା ମିଳିଯାଏ ଯେ ହଁ ଚାଲ ଏବେ ରଜ ହେଇଛି, ଆମେ ବି ଅଳତା ଲଗେଇବା, ଆମେ ବି ସିନ୍ଦୁର ପିନ୍ଧିବା, ଆମେ ବି ଶାଢୀ ପିନ୍ଧିବା, ଏଇଟା ଗୋଟେ ମାନେ ଖୁସି ପ୍ରଥା, ମାନେ ସିଏ ଗୋଟେ ଯୌବନରେ ବଞ୍ଚିବା ପାଇଁ ମଧ୍ୟ ଗୋଟେ ଯୌବନରେ ବଞ୍ଚିବା ପାଇଁ ସିଏ ଟ୍ରାଏ କରନ୍ତି। ହଁ ହଁ ନିଶ୍ଚୟ ହେଇପାରିବ କିଛି, ଏଥିରେ ମୋର ଏକ୍ସପିରିଏନ୍ସ ରେ ତ ମତେ ବି ଲାଗେ, ମୋ ଝିଅକୁ ଯେତେବେଳେ ମୁଁ ମେହେନ୍ଦି ଲଗାଏ ମତେ ବି ଇଚ୍ଛା ହୁଏ ମତେ ବି କିଏ ଟିକେ ମେହେନ୍ଦି ଲଗେଇଦେଉ, ଠିକ ଅଛି। ତ ମୁଁ ବି ଏଇଟା ଭାବେ ଏଇଟା ପ୍ରକୃତରେ ସତ କଥା। ଆମର ଯେ କଲଚର ଅଛି ମାନେ ରଜ ପାଳନ କରୁଛେ, ରଜରେ କିଛି ଯୋଉ ଖୁସି ଖାଇବା ପାଇଁ ଆମେ କିଛି ମାନେ କିଛି ଡିଶ୍ ବନାଉ ଆମେ ଖାଇବା ପାଇଁ ଏନ୍ଜୟ କରିବା ପାଇଁ, ସେ ଉପରେ ତ ଆପଣଙ୍କ ବିଶେଷ ଧାରଣା ଥିବ ଆଣ୍ଟି ନିଶ୍ଚୟ। ତା ପୂର୍ବରୁ ମୁଁ ନିଶ୍ଚୟ ଅଛି ଶିକ୍ଷା ପାଖକୁ ଯିବି, ଶିକ୍ଷା ଘରେ ମା ବନାନ୍ତି ସବୁ ରୋଷେଇ ପାଇଁ ସବୁ ଭଲ ଭଲ ଜିନିଷ ଖାଇବା ପାଇଁ, କଣ କଣ ବନାନ୍ତି? ରଜ ନାହିଁ, ରଜ ନାହିଁ ମାନେ ଏମିତି ସବୁ ପର୍ବପର୍ବାଣୀରେ ବନାନ୍ତି ନା ସବୁ, କଣ କଣ ସବୁ ବନାନ୍ତି ଘରେ ସବୁ? ଏମିତି କାକରା ବନାନ୍ତି, ବରା, କାକରା, ପୋଡ ପିଠା। ତମର ଫେଭରେଟ କଣ ତମର ଖାଇବାଟା ମାମାଙ୍କର କୋ ହାତ ରନ୍ଧା ରୋଷେଇ? ମତେ ସବୁ ଇଚ୍ଛା, ସବୁ ଇଚ୍ଛା, ସବୁ ଖାଉଛ ତାହେଲେ? ଏହା ତାତ୍ପର୍ଯ୍ୟ ହେଉଛି ମାନେ ଯୋଉ ଆଧୁନିକ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଇଯାଉଛି, ଆମର ମାନେ ଖାଇବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯାଉଛି, ଆମ କଲଚରକୁ ମଧ୍ୟ ଯେତିକି ଲୋପ ପାଇବା ହେଇଯାଉଛି, ସେ ଉପରେ ମାନେ ଆମେ ତାକୁ କେମିତି ବଞ୍ଚେଇ ପାରିବା ନା କ'ଣ ଆଗକୁ ମାନେ ଆମର ଯୋଉ ପରବର୍ତ୍ତୀ ଜେନେରେସନ୍ ଆସୁଛନ୍ତି ତାଙ୍କୁ ଏଥିପ୍ରତି ଆମକୁ କେମିତି ତାକୁ କିଛି ଶିଖେଇ ପାରିବା, ମାନେ ଯାହା ଥିଲା ଆଣ୍ଟିଙ୍କ ସମୟରେ ବର୍ତ୍ତମାନ ତାହା ନାହିଁ,
ବର୍ତ୍ତମାନ ପ୍ରିୟଙ୍କା ଆମ ସମୟରେ ଯାହା ଅଛି ଆଗାମୀ ପିଢ଼ିମାନେ ସେଇଟା ଜିନିଷ ଆଉ ଦେଖିବାକୁ ପାଇବେନି, ମାନେ ବହୁତ ମାନେ ଜେନେରେସନ ଗେପ୍ ଅନୁସାରେ ବହୁତ ଜିନିଷ ଚେଞ୍ଜେସ୍ ହେଇଯାଏ। ସେ ଜିନିଷ ମାନେ ବହୁତ ଜିନିଷ ମାନେ ଖାଇବା ପିଇବାରେ, ସଂସ୍କୃତି ପରମ୍ପରାରେ, ସବୁ ଜିନିଷର ମାନେ ଗୋଟେ ଡାଇନାମିକ୍ ଚେଞ୍ଜ ହେଇ ଆସୁଛି। ସେ ବିଷୟରେ ମୁଁ କିଛି ଜାଣିବାକୁ ଚାହିଁବି, ପ୍ରିୟଙ୍କା ବିଷୟରେ କ'ଣ ଧାରଣା ଏ ବିଷୟରେ କହି କ'ଣ କହିବୁ ତୁ? ଯେମିତିକି ଜେନେରେସନ କଥା କୁହାଗଲା, ଯେମିତିକି ଆମେ ଯେତେବେଳେ ଶିକ୍ଷାକୁ ପଚାରିଲେ କି ଦୋଳି, ସେ କହିଲା ଷ୍ଟିଲ୍ ଦୋଳି ଅଛି, ମୁଁ ଜାଣିଥିଲି ତା ଦୋଳି ଷ୍ଟିଲ୍। ଏହା ହିଁ ଜେନେରେସନ ଗ୍ୟାପ୍ ଅଛି ନା, ଆମେ ତ ଦୋଳି ମାନେ ଆମ ମାଇଣ୍ଡରେ ପ୍ରଥମେ ଆସେ ଦୌଡ଼ି ଦୋଳି, ଯୋଉଟା ଦୌଡ଼ି ଯୋଉଟା ଫୁଲ ବାନ୍ଧିକି ପଚାର। ବଟ୍ ଏବେ କ'ଣ ହେଉଛି, ଘରେ ଘରେ ସବୁ ଘରେ ଷ୍ଟାଣ୍ଡ ଦୋଳି ଯୋଉଟା ଆମେ ଷ୍ଟିଲ୍ ଦୋଳି କରିଥାଉ, ୟା ଫିର୍ ବେଷ୍ଟ ଦୋଳି ଯୋଉଟା ସେଟା ଆଣିକି ରଖିଦେଉ, ଭୁଲିଗଲେ ସେ ଦୋଳି କ'ଣ, ମେନ୍ ଦୋଳି କ'ଣ ଆମେ ଜାଣିପାରିଲେନି। ଏଇଆ ହିଁ ହବ ନେକ୍ସଟ ଜେନେରେସନ ଯଦି। ତ ଆଉ ଗୋଟେ କିଛି ଖାଇବା କଥାରେ, ପୋଡ଼ପିଠା କ'ଣ ପାଇଁ ରଜରେ ମାନେ ପ୍ରାଧାନ୍ୟ କାହିଁକି ପୋଡ଼ପିଠାକୁ ଦିଆଯାଏ, ସେଇଟା ବି ଗୋଟେ ଅଛି ରିଜନ କି ପୋଡ଼ପିଠାଟା କ'ଣ ହୁଏ, ସିଏ ଅଧିକା ଦିନ ରୁହେ ମାନେ ଖରାପ ହୁଏନି, ବାକି ଯୋଉ ବି ପିଠା ଆମେ ବନାଉ ସେଟା ଜଲ୍ଦି ଖରାପ ହେଇଯାଏ। ପୋଡ଼ପିଠା ହଁ ଆମେ ଏବେ ଯଦି ଓଭେନ୍ରେ ବନେଇବା ମେ ବି ଖରାପ ହେଇଯାଉଥିବ, ମୋର ସେ ଉପରେ ଏତେ ଆଇଡିଆ ନାହିଁ, କିନ୍ତୁ ମୁଁ ଜାଣିଛି କି ପୋଡ଼ପିଠା କ'ଣ ପାଇଁ ରଜରେ ମେନଲି ଆମେ ପୋଡ଼ପିଠା ଖାଉ, ତାର ମାନେ ମେନ୍ ରିଜନ୍ ହଉଛି କି ପୋଡ଼ପିଠା ଯୋଉ ରାତି ସାରା ଯୋଉ ବନା ହେଇଥାଏ ନା, ତାକୁ ସିଏ କମ୍ ସେ କମ୍ ତିନି ଚାରି ଦିନ ଯାଏ ସେ ରହେ, କିଛି ଖରାପ ହୁଏନି, ମାନେ ସେମିତି ଫ୍ରେସ୍ ହେଇକି ଥାଏ। ତ ରଜରେ କ'ଣ ହୁଏ, ନାରୀମାନଙ୍କୁ ପରିବା କାଟିବା ମନା, ତ ଯଦି ପରିବା କାଟିବନି ତ ରୋଷେଇ ବି ହବନି। ସେଇ ଯେ ପିଠା ସେମାନେ ପ୍ରଥମ ଦିନ ବନେଇଥାନ୍ତି ରଜର, ରଜ ପିଠା ବା ପୋଡ଼ ପିଠା, ସେଇ ପିଠାକୁ ସେମାନେ ତିନି ଦିନ ଧରି ଖାଉଥିଲେ, ଏଇଟା ଆଗ ଥିଲା। ଏବେ ତ ଆଉ ହଉନି, ଏବେ ଜୋମାଟୋ ସ୍ୱିଗିରୁ ଅର୍ଡର କରିଦିଅ, ରୋଷେଇ କରିବା ମନା ଜୋମାଟୋ ଅର୍ଡର କରିଦିଅ, ହଁ ଏବେ ତ ଏଇଟା ହଉଛି। କିନ୍ତୁ ଆଗ ଏଇଥିପାଇଁ ହିଁ ମେନ୍ ପୋଡ଼ ପିଠା ବନା ହଉଥିଲା କି ହଁ ଏଇଟା, ଆଉ ପୋଡ଼ ପିଠା ପରେ ଏଇ ଯୋଉ ପାନ ଖାଇବାଟା, ପାନ ଖାଇବାର ବି ପାନର ରିଜନ ଏହା କି ପାନଟା ମାନେ ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ, ଯେଉଁ ଆମର ଡାଇଜେସନ ପାଇଁ ପାନ ବହୁତ ହେଲ୍ପ କରେ। ତ ପୋଡ଼ ପିଠା ଖାଇଲା ପରେ ପାନ ଏଇଥିପାଇଁ ଖାଆନ୍ତି, ଯଦି ଆମେ ତାର ସାଇଣ୍ଟିଫିକ ରିଜନ ଦେଖିବା ତ ପାନ ଏଇଥିପାଇଁ ଖାଆନ୍ତି କି ଆମକୁ ଜୀର୍ଣ୍ଣ କରିବାରେ ହେଲ୍ପ ହବ, ସେଇଥିପାଇଁ ପାନ ଖାଆନ୍ତି। କିନ୍ତୁ ଯଦି ତାର ଆମେ ପାରମ୍ପରିକ ରିଜନ ଦେଖିବା ତ ପାନଟା ହଉଛି ଗୋଟେ ଆମେ କହିପାରିବା ସିମ୍ବଲ ଅଫ୍ ଲଭ୍ ବା ପ୍ରେମର ପ୍ରତୀକ କହିପାରିବା ପାନକୁ ଆମେ। ତ ରଜଟା କ'ଣ ହେଲା, ନାରୀମାନଙ୍କର ନାରୀ ଆଉ ପୁରୁଷର ଯୋଉ ଆମେ କହିଲେ ଯୋଉ ପ୍ରକୃତି ଆଉ ପୁରୁଷର ମିଳନ ହଉଛି ରଜରେ, ତ ଏଇଟା ହଉଛି ଗୋଟେ ପ୍ରେମର ପ୍ରତୀକ ଏଇ ଜିନିଷଟା। ତ ପାନକୁ ଖାଇକି ଆମେ ସେଇ ଜିନିଷଟାକୁ ମାନେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ ମାନେ ପାନ ଥ୍ରୁରେ। ମୁଁ କିନ୍ତୁ ସତ କଥା କହିବାକୁ ଗଲେ ମୁଁ ତ କାଇଁ ରଜରେ ପାନ ଖାଉନି, କିନ୍ତୁ ମୁଁ ଜାଣିଛି କି ପାନ ଖାଆନ୍ତି, ଛୋଟବେଳେ ଖାଇଥିଲି କେବେ ଥରେ। ଏଇଆ ହଉଛି ଯେତେବେଳେ ମୁଁ ହଉ ଯେତେବେଳେ ଶିକ୍ଷା ବଡ ହବ ସେତେବେଳେ ଏସବୁ ଜିନିଷ ଆଉ ରହିବନି। ଶିକ୍ଷା ପାନ ଖାଉଛି କି ଯେତିକି ଜାଣିଛି କହିନାହାନ୍ତି ଖାଇନ ତମେ, ତାହେଲେ ପାନ କେବେ ଟ୍ରାଏ କରନ। ହଉ ଏବେଠୁ ଜାଣିଲ ନା, ଇଣ୍ଟରଭ୍ୟୁ ବସିଲେ ଜାଣିଲ କେତେ ଜିନିଷ ରଜ ପାଇଁ ହେଲା, ନେକ୍ସଟ ତମେ ସେମିତି ସେଲିବ୍ରେଟ କରିବ ହେଲା। ଆଚ୍ଛା ମାନେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଏଥିରେ, ରଜ ଯୋଉଟା ଆମେ ଲୁଚି ଲୁଚି ଯାଇଛୁ ନା ସେ ଜିନିଷଟା ବାହାରକୁ ଆସିପାରିବେ। ବହୁତ ଜଣ ମୁଁ ଜାଣିଛି ରଜର ବିଷୟରେ ଏତେ ସବୁ ଜିନିଷ ଜାଣିନଥିବେ, ଏଥିରେ ଜାଣିପାରିବେ, ଯେହେତୁ ଏଠି ତିନିଟା ଜେନେରେସନକୁ ନେଇକି ବି ଏ ଜିନିଷଟା ହେଇଛି, ତ ସମସ୍ତେ ହିଁ ଦେଖିବାକୁ ପସନ୍ଦ କରିବେ, ଚାହେ ସେ ଆଣ୍ଟିଙ୍କ ଫ୍ରେଣ୍ଡ ହୁଅନ୍ତୁ ୟା ଫିର୍ ମୋ ଫ୍ରେଣ୍ଡ ହୁଅନ୍ତୁ ୟା ଫିର୍ ଶିକ୍ଷକ ଫ୍ରେଣ୍ଡ ହୁଅନ୍ତୁ। ତ ଏଇ ଯୋଉ ଜିନିଷଟା ହେଇଛି ନା, ଭିଡିଓ ଦେଖିଲେ କେହି ବୋର୍ ବି ହେବେନି, ପ୍ଲସ୍ ସମସ୍ତେ ଶିଖିପାରିବେ ସବୁ ଜିନିଷ ରିଅଲି, ଏଇଟା ଗୋଟେ ବହୁତ ବଢିଆ ଜିନିଷ। ଥ୍ୟାଙ୍କସ୍ ବିନୟ, ମତେ ଏକ୍ଚୁଆଲି ଏ ଜିନିଷଟା ଜାଣିକି ମାନେ ଶୁଣିବାକୁ ବହୁତ ଏକ୍ସାଇଟମେଣ୍ଟରେ ମୁଁ ଥିଲି କି ଏଇଟା ଏକ୍ଚୁଆଲି ବଢିଆ ହବ। ମୁଁ ହୋପ୍ କି ଏଇଟା ସମସ୍ତ ଓଡ଼ିଶାର ପ୍ରତ୍ୟେକଟି ଘରେ ଏ ଭିଡିଓ ପହଞ୍ଚୁ, ଆଉ ସମସ୍ତେ ସବୁ ଜିନିଷ ଦେଖନ୍ତୁ ଆଉ ଶିଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବୀ, ଯାହା ହଉ ଏଇ ଭିଡିଓ ମାଧ୍ୟମରେ ଲୋକଙ୍କୁ ସିଏ ଗୋଟେ ମାନେ ପ୍ରୋତ୍ସାହ କରୁଛନ୍ତି ଆମର ପାରମ୍ପରିକ ବିଷୟରେ।
ଆଉ ଆ ପରେ ଲୋକ ଦେଖିକି ହୁଏତ ଯୋଉମାନେ ରଜ ନ ମାନୁଥିବେ ସେମାନେ ଆଗାମୀ ମାନିବେ। ଆଉ ସୋସାଇଟି ପାଇଁ ଆମର ତ ବଢିଆ ମେସେଜ ସବୁ ହେଲା, ବହୁତ ଜିନିଷ ସବୁ ମୁଁ ବି ପିଲାମାନଙ୍କୁ ବହୁତ ଜିନିଷ ଶିଖିଲି। ଆଉ ସେମାନେ ମଧ୍ୟ ମୁଁ ଆଶା କରିନଥିଲି ଯେ ପ୍ରିୟଙ୍କା ଭଳିଆ ଜେନେରେସନ କିମ୍ବା ଶିକ୍ଷା ଭଳିଆ ଜେନେରେସନ ରେ ସେମାନେ ମଧ୍ୟ ବହୁତ କଥା ଜାଣିଛନ୍ତି। ତ ଯାହା ହଉ ମତେ ଏତିକି ଖୁସି ଲାଗୁଛି ଯେ ସମସ୍ତେ ଏକ ଦୃଶ୍ୟ ମାନେ ମୁଁ ଭାବୁଥିଲି ମୁଁ ହିଁ ମୋ ଜେନେରେସନ ଏତିକି ରହିଯାଇଛି, କିନ୍ତୁ ଆଗାମୀ ଛୁଆମାନେ ବି ବହୁତ କିଛି ଜାଣିଛନ୍ତି। ଆଉ ଏଇ ଜିନିଷଟା ସବୁ ପିଲାମାନେ ଜାଣିବାକୁ ଚେଷ୍ଟା କର, ଏଇଟା ହିଁ ମୋର ମେସେଜ। ମୁଁ ମୋ ସାଙ୍ଗମାନଙ୍କୁ ଜଣେଇବି ଆଉ ଆପଣ ସବୁଙ୍କୁ ଧନ୍ୟବାଦ କହିବି। ପୁଣି ତ ଏଗେନ୍ କହିବି ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣେଇବି ମୋର ଏ ଚ୍ୟାନେଲ ମାଧ୍ୟମରେ। ମୋର ସବୁ ଭିଡ଼ିଓରେ କିଛି ଜିନିଷ ଲୋକଙ୍କୁ ଶିକ୍ଷାକୁ ମିଳେ, ଲୋକଙ୍କୁ କିଛି ଅନ୍ୟ ଜିନିଷ ପହଞ୍ଚିବା ମୁଁ ଟ୍ରାଏ କରେ। ଆଉ ସେମାନେ ଦେଖୁଥିବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଘରେ ଘରେ ଏ ଭିଡ଼ିଓ ପହଞ୍ଚ ସେଇଟା ମୋର ବହୁତ ସମସ୍ତଙ୍କ ଆଶା। ଆପଣ ମଧ୍ୟ ନିଶ୍ଚୟ ପହଞ୍ଚିବେ, ସେୟାର କରିବେ ମଧ୍ୟ। ନମସ୍କାର, ଧନ୍ୟବାଦ।